ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ହୃଦୟରୁ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଦୁଇଜଣ ବିଶିଷ୍ଟ ଗାୟକଙ୍କୁ ପାଇଛୁ। ସେ ଦୁଇଜଣ ଗାୟକ ହେଉଛନ୍ତି ଆମର ଜ୍ଞାନତୀର୍ଥ ଶ୍ରୀଯୁକ୍ତ ସାରଙ୍ଗଧର ଶତପଥୀ ଏବଂ ତାଙ୍କ ସାଥୀମାନଙ୍କୁ। ତା ସହିତ ସ୍ୱାଗତ କରୁଛି ଆମର ଗାୟକ ରତ୍ନ ଶ୍ରୀଯୁକ୍ତ ବେଣୁଧର ମହାରଣା ଏବଂ ତାଙ୍କ ସାଥୀମାନଙ୍କୁ। ଆମର ବିଷୟବସ୍ତୁ ଆଜି ଅଛି କୁଳରକ୍ଷା। କୁଳରକ୍ଷାର ବିଷୟବସ୍ତୁ ମହାଭାରତର ବିଷୟବସ୍ତୁ, ମହାଭାରତର ଗୋଟିଏ ପୃଷ୍ଠଭୂମିର ବିଷୟବସ୍ତୁ। ଏ ବିଷୟବସ୍ତୁ ଆମର ଆରମ୍ଭ ହେଉଛି ବ୍ରହ୍ମା ଉର୍ବଶୀଙ୍କ ପାଖରୁ। ତତ୍ପରେ ଆସୁଛନ୍ତି ବଶିଷ୍ଠ ଆଉ ଅରୁନ୍ଧତୀ, ଜ୍ଞାନତୀର୍ଥ ଶ୍ରୀଯୁକ୍ତ ସାରଙ୍ଗଧର ଶତପଥୀ ଏବଂ ତାଙ୍କ ସାଥୀମାନଙ୍କୁ। ସେ ବିଷୟ ଉପସ୍ଥାପନ କରିବେ ଏବଂ ଆମ ସହିତରେ ଶ୍ରୀଯୁକ୍ତ ଗାୟକ ରତ୍ନ ବେଣୁଧର ମହାରଣା ଏବଂ ତାଙ୍କ ସାଥୀମାନେ ଦର୍ଶକ ମଞ୍ଚକୁ ଯିବା, ଉପଭୋଗ କରିବା ଏ ବିଷୟବସ୍ତୁକୁ। ନାରାୟଣ ସ୍ୱାମୀ ଶ୍ରୀମାନ ଶ୍ରୀ ବିଶ୍ୱପିତା ବିଶ୍ୱଚିନ୍ତାମଣି ନାରାୟଣଙ୍କ ପ୍ରତ୍ୟର୍ଥେ ସର୍ବେ ବୋଲନ୍ତି ଗବାର ହରି ହରି ବୋଲା। ଉତ୍କଳ ଭାରତୀ କଲ୍ୟାଣକାରିଣୀ ବାଗଦାୟିନୀ ପରମ ବୈଷ୍ଣବୀ ସତ୍ୟ ସନାତନୀ ମା ଶାରଦାଙ୍କ ପ୍ରତ୍ୟର୍ଥେ ସର୍ବେ ବୋଲନ୍ତି ଗବାର ହରି ହରି ବୋଲା। ଏକବାର ହରି ହରି ବୋଲା। ଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକ୍ତ ନିମନ୍ତେ ଅବତାର ଦଶ ନିବାସାୟ
नित्याय परमात्मने बलभद्र सुभद्राभ्याम ये जगन्नाथाय ते नमः। ओरे नीलाचल नाथ जगन्नाथ मोर प्रतिष्ठित सिद्धार्थ भक्ति चैनल रो लड़ई पाला रे मो पालार उपस्थित मोर समस्त सुधी समाज एवं विशेषकर द्विपक्षर पालाचार्य दल तत्सहित सर्वोपरि मोर विचारक महोदय प्रोफेसर निरंजन साहूंकर से विश्वचिंतामणि जगन्नाथ उत्तरोत्तर मंगल विधान करी ये चैनल चैनल उत्तर उत्तर उन्नति साधन करूँ सर्वे भोल आनंद। स्फटिक तोरण प्रांगणे ये हेम चंद्रा चबर मणिमाणिकर झाले मणिमाणिकर झाले आभा की मन गुणग्राही ज्ञानी मंडली विचार करिवे पूरे से दिन देवसभार आयोजन करिछंती सुरपति इंद्र देवसभा आरंभ होईची देवसभा रे समस्त 3300 कोटी देवता उपस्थित अछंती सेमानंक भितरे सभापति आसन अलंकृत करिछंती वेद पिता ब्रह्मा कहीं पुओ ना से प्रजा पिता प्रजा कहले जगत प्रजा कहले आपणकर जीव जगत समस्त जीव जगत रिता होइथिबारु छेले प्रजा पिता ब्रह्मा ब्रह्मा पंडित बसी सभापति आसन ये पचारे ब्रह्मा कहले देवराज ये सभार आयोजन अभिप्राय कौन देवराज इंद्र कहले कहले वेदपति अभिप्राय कौन कि आग मोर उपस्थित आगंतुक निमंत्रित समस्त देव अतिथि मानकर सत्कार कर सारिबा परे मु ये सभार कारण आपण मानक निकट रे उपस्थापन करि तापरे ब्रह्मा कहले हौ देवराज एबे तुमर अतिथि सत्कार रो कार्यक्रम आरंभ करो ब्रह्मांकर निर्देश रे हे मोर ज्ञानी मंडली देवराज इंद्र डाकिले स्वर्गर अप्सरा मान स्वर्गर पु केते अप्सरा अछंती जानिचु अष्ट अप्सरी आठ जन अप्सरी अच्छा से किए अमरकोश कहला उर्वशी मेनका आरंभा भूतंचित तिलोत्तमा सुकेशी मंजु जोशी च चित्ररेखा प्रकीर्तिता पुओ बांक आठ अवसरी किए उर्वशी मेनका रंभा वृतांशी तिलोत्तमा सुकेशी मंजू जोशी चित्ररेखा ये आठ अवसरी मानक मध्य पंडित श्रेष्ठा थिला उर्वशी देवराज इंद्र डाकिले उर्वशी उर्वशी आसी उपस्थित होला कहले उर्वशी मोर आज देवसभार आयोजन होइछि मोर निमंत्रित देव अतिथि मानंकु तुमे तुमर नृत्य गीतर छंदे छंदे ताले ताले मधुर मादकतारे मो देवता मानंकु आप्यायित कर
ମୋର ଗୁଣ ଗ୍ରାହୀ ଜ୍ଞାନୀ ମଣ୍ଡଳୀ ବିଚାର କରିବେ। ଯେତେବେଳେ ଉର୍ବଶୀ ଆଦେଶ ପାଇଗଲା ଇନ୍ଦ୍ରଙ୍କ ଠାରୁ, ଉର୍ବଶୀ ଆରମ୍ଭ କରିଦେଲା ନୃତ୍ୟ। ଯେତେବେଳେ ନୃତ୍ୟ ଆରମ୍ଭ କରିଛି ଦେବସଭାରେ, ନୃତ୍ୟ ଛନ୍ଦ ଛନ୍ଦ ତାଳେ ତାଳେ ନୃତ୍ୟ କରୁଛି, ଦେବ ବେଦପତି ବ୍ରହ୍ମା ବସିଛନ୍ତି ସଭାପତି ଆସନରେ। ହେ ମୋର ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ବ୍ରହ୍ମା ବିଚାର କଲେ ଉର୍ବଶୀର ନୃତ୍ୟକୁ ଦେଖି କହିଲେ, ଆଶ୍ଚର୍ଯ୍ୟ, ମୋ ଶରୀରରେ ଏମିତି ରୋମାଞ୍ଚିତ କାହିଁ ଉତ୍ପନ୍ନ ହେଉଛି। ହେ ମୋର ସଜନ ବୃନ୍ଦ, ଗୋଟାଏ ପଦ ରାଧାନାଥ ରାୟ କହନ୍ତି, କହିଲେ ଘରୋଇ ଯାହା ଅଙ୍ଗେ କହିଲେ କିଏ ସେ କବି କହିଲେ, ଘରୋଇ ଯାହା ଅଙ୍ଗେ ଅନଙ୍ଗ ବାଣ, ଯାହା ଅଙ୍ଗରେ ଅନଙ୍ଗ କି କନ୍ଦର ପର ବାଣ ବାଜେ ବା ଆଘାତ ଦିଏ କନ୍ଦର ପର ବାଣ, ଚେତା ଅଚେତା ଉଭୟ ସମାନ। ହେ ପୁଅ, କନ୍ଦର ପର ବାଣ କେତେ ଜାଣିଛୁ? ପଞ୍ଚବାଣ। ଗୋଟାଏ ପଦ ଶ୍ଳୋକ ଦେଖିଲୁ, ଅରବିନ୍ଦ ସୁଖଞ୍ଚ ये च्युतंच नवमल्लिका नीलत पळत पंचईते पंचबाणं ससायक। ହେ ମୋର ସଜନା ବୃନ୍ଦ ବିଚାର କରିବେ, ତାହେଲେ କାମଦେବ ବା ଅନଙ୍ଗର ପାଞ୍ଚଟା ବାଣ ବା କାମଧନୁର ପାଞ୍ଚଟା ସ୍ୱର କଣ? ଫୁଲ ସ୍ୱର, ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ। ଇଏ ଯୋଉ ପାଞ୍ଚ ବାଣ କନ୍ଦରପର, ପୁଅରେ କାହାକୁ କେତେ ବାଣ ପୁରୀ କନ୍ଦରପ ଯେ ମାରେ ହୋ। ହେ ମୋର ସଜନ ବୃନ୍ଦ, ତାହେଲେ ଦେବସଭାରେ ନୃତ୍ୟ କରୁଛି କିଏ? ସେଟା ଉର୍ବଶୀ। ବ୍ରହ୍ମା ନୃତ୍ୟ ଦେଖି ବିମୋହିତା ହେଲେଣି, କାରଣ ବ୍ରହ୍ମାଙ୍କୁ ଅନଙ୍ଗ ବାଣ ବିଘାତି ତ ଗଲାଣି। ଅନଙ୍ଗ ନିଜେ କହିନି, କଣ କହିଲା? କହିଲା ଯେ ଯେତେ ଏତେ ତୋତେ ଜସି ତାତେ କନ୍ଦର ପ କହିଲା ଯେ ଯେତେ ତେଜସୀ ତା ତେଜ ମୋତେ ଅଟଇ ଜଣା, କହିଲା ଯେତେ ତେଜସୀ ହୁଅ ଯେତେ ବଳିଆ ନ ହୁଅ ମୋ ପାଖେ କାହାର ବଳ କାମ କରେ। କହିଲେ ଫୁଲ ସ୍ୱର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ବିଚାର କରିବେ, ତାହେଲେ ଉର୍ବଶୀ ନୃତ୍ୟ କରୁଛି ଦେବସଭାରେ, ବ୍ରହ୍ମା ଦେଖିଲେ, ଦେଖିବା ପରେ ଆଉ ନିଜକୁ ନିଜ ଆୟତ୍ତରେ ରଖିପାରିଲେ ନାହିଁ ବ୍ରହ୍ମା। ସଙ୍ଗେ ସଙ୍ଗେ କଲେ କଣ? ଧାତା ବେଭାରେ ସୁର ସଭା ମଧ୍ୟରେ ହାରିଲା ବାର ରମଣି, ଯଥା ବୁଦ୍ଧ ଲୋକେ ବୃଦ୍ଧ ହେଲେ ପୁଣି ଆରେ ବାଳ।
मंडल विचार करिवे धाता व्यवहार सुर सभा मध्य हारिला बार रमणी धाता की विधाता ब्रह्मा सुर सभा की देव सभा मध्य बार रमणी की बेश्या हरण करिले कवि कहिले जथा बुद्ध लोके वृद्ध हेले पुणी बाळके तियारे बाणी से तथा निसे दिला रति कथा विधि बोलाइबा वृथा वेदवती ब्रह्मा समय काल विचार न करी स्थान काल पात्र से समय रे उर्वशी सहित ब्रह्माकर संयोग हेला पंडित अक्षय ब्रह्म बीर्जी गर्भरे जेतेबेले ब्रह्मा कर औरस पतन होइछि घटना क्रमे जन्म नेले जणाए सुपुत्र संस्कृत भागवत कवि वेद व्यास भाषा रे व्यास कहले कौन कहले आत्म भूर्वशी भार्य पुत्र वशिष्ठ रे बच वशिष्ठ शृंगाल भार्य पुत्र शक्ति महामुनि परे संस्कृत भागवत रे व्यास कहले आत्मभू कि ब्रह्मा ब्रह्माकर भार्य हेले उर्वशी आत्मभूर्वशी भार्य पुत्र वशिष्ठ हे बच ताले बाप हेले आज्ञा ब्रह्मा मा हौचि जणे बारंगना बेश्या ये दुई जणकर गर्भ उरस मिलन रे जे पुत्र हेले से हेले महाजोगी वशिष्ठ महाजोगी वशिष्ठ जे परवर्ती काल रे सूर्य वंशर थिले कुल गुरु ये को ठीक कार्य करी परिले हे पुआ शास्त्र कहे बाप से बेटा ज्यादा है बाप जा पुओ से या बाप ब्रह्मा जदि बेश्या शक्त हेले पुओ वशिष्ठ से कौन कले हे मोर सज्जन वृंद से संस्कृत भागवत रे व्यास कहले वशिष्ठ चंडाल भार्य ये पुत्र शक्ति महामुनि वशिष्ठ ब्रह्मापुत्र दिनकर कथा वशिष्ठ जाउछंती तपस्या करिबा पाइ ना घंच अरण्य को तपस्या करिबा पाइ जाउछंती जेतेबेले जीवा समय रे घन घन अरण्य मध्य रे ये घोर अरण्य रे महाजोगी एवे धीरे करिले गमना वशिष्ठ जे मनरे रहिछि ध्यान हे मोर गुणग्राही
ସନ୍ଥ ବିବେକୀ ମହୋଦୟ ମଣ୍ଡଳୀ ବିଚାର କରିବେ, ଯେଉଁ ଅରଣ୍ୟ ମଧ୍ୟରେ ଯାଉଛନ୍ତି ବଶିଷ୍ଠ, ସେ ଅରଣ୍ୟଟା କେମିତି ହୋଇଛି? ଗୋଟାଏ ପଦ ଛାନ୍ଦ ହେ ପୁଅ, ସେ ଅରଣ୍ୟଟା କେମିତି ହୋଇଛି? ଏ ବିଶାଳ ନଗ ପୁଙ୍ଗ ଆପଣମାନେ ଦେଖୁଥିଲେ ପାଲା କୂଳ ରକ୍ଷା। ଶ୍ରୀଯୁକ୍ତ ସାରଙ୍ଗଧର ଶତପଥୀ ମହୋଦୟ, ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ଆପଣ ଯେଉଁ ବିଷୟବସ୍ତୁର ଅବତାରଣ କରିଛନ୍ତି, ବ୍ରହ୍ମା ଉର୍ବଶୀ ଏବଂ ବଶିଷ୍ଠ ଅରୁନ୍ଧତୀ, ତାପରେ ତାଙ୍କ ପୁତ୍ର ଜନ୍ମ ହେବେ, ତପସ୍ୟାରେ ଅଛନ୍ତି ବର୍ତ୍ତମାନ ବଶିଷ୍ଠ ମହର୍ଷି, ସୂର୍ଯ୍ୟବଂଶର ଯିଏ ହେଉଛନ୍ତି କୁଳଗୁରୁ, ଏ ପର୍ଯ୍ୟନ୍ତ ପ୍ରସଙ୍ଗ ଆସିଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଗାୟକ ରତ୍ନ ଶ୍ରୀଯୁକ୍ତ ବେଣୁଧର ମହାରଣାଙ୍କୁ, ସେ ବର୍ତ୍ତମାନ ମଞ୍ଚକୁ ଆଗମନ କରିବେ ଏବଂ ବିଷୟବସ୍ତୁ ଉପସ୍ଥାପନ କରିବେ। ଶ୍ରୀଯୁକ୍ତ ମହାରଣା ବୋଲ। ନାରାୟଣ ସ୍ୱାମୀ କି ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ ନାବଦୀୟ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ଆସି, ପତିତ ପାବନ ବାନା ଦୟା କରିଥିବେ କମଳା ବିଳାସୀ, ପତିତ ପାବନ ଏ ସାରଙ୍ଗଧର ବାବୁ ଏବେ ଆସିଥିଲେ ତହିଁ, ପତିତ ଏ କୂଳ ରକ୍ଷା ବିଷୟ ଗାଇଦେଲେ ରହି, ପତିତ ପାବନ ବାନା।
ଭାଇ ଆମର ବିଷୟକୁ ଧରି ଆସିଛନ୍ତି। ଏପଟେ ବଶିଷ୍ଠ ଜନ୍ମ ହେଇଯାଇଛନ୍ତି ନାଇଁ, ଏଇଠାରୁ ଆମର କୁଳ ରକ୍ଷା ବିଷୟ ମହାଭାରତର କଥାବସ୍ତୁକୁ ଆମେ ଆଲୋଚନା କରୁ ନାଇଁ। କ'ଣ ହେଇଛି ନା ବଶିଷ୍ଠ ଚଣ୍ଡାଳ ଭାରି ଯା ଏ ପୁତ୍ର ଶକ୍ତି ମହାମୁନି ଏ ଶକ୍ତି ଭାର ଯା ପକ୍ଷୀ ମାଳା ପୁତ୍ର ପରା ସରସ୍ତା ଓ ଏଇ ପର୍ଯ୍ୟନ୍ତ ନବା। ଆମର ଭାଇ କହିବେ କାହିଁ ଆଉ ପଦଟିଏ ପଢ଼ିଲେନି, ଆମର ବିଷୟବସ୍ତୁ ଆସିଲେ ତାକୁ କହିବା, ଭାଇଙ୍କ ପାଇଁ ମଧ୍ୟ ସେଠି ପ୍ରଶ୍ନ ଆମେ ଦେବା। ତେଣୁ ବଶିଷ୍ଠଙ୍କର ପୁତ୍ର ହେଲେ ଶକ୍ତି ମହାମୁନି, ଶକ୍ତି ମହାମୁନିଙ୍କର ପୁତ୍ର ହେଲେ ପରାଶର। ଆମ ବିଷୟ ଆଡ଼ିକି ଆମେ ଗତି କରିବା, ଦିନକର କଥା ବିଦ୍ୱାନ ପଣ୍ଡିତ ବିଚାର କରିବେ। ଧରାପୃଷ୍ଠକୁ ବସନ୍ତ ଆସିଛି, ମହାକବି କାଳିଦାସ ଗୋଟେ କହିଲେ, କ'ଣ କହିଲେ କହିଲେ ପ୍ରଫୁଲ୍ଲ ଅଛୁ ତାଙ୍କର ସହାୟକ ଏ ଦୀରଖମାଳା ବିଳସୀ ଧନୁରୁ ଗୁଣ ମନାସିବେ ଦୁ ସର୍ବଗୁଣା ନାହିଁ ବସନ୍ତ ଯୋଦ୍ଧା ସମୁପାଗତ ପିଏ। ଧରାପୃଷ୍ଠକୁ ବସନ୍ତର ଆଗମନ ହେବା, ଧରାପୃଷ୍ଠରେ ସମସ୍ତେ ଆନନ୍ଦ ଅନୁଭବ କଲେ ନାହିଁ, ଓ ବୃକ୍ଷରାଜି ସବୁ ନବପଲ୍ଲବିତ ଧାରଣ କଲା। ଇଏ ବସନ୍ତ ଋତୁ ରେ ଆମର ପରାଶରୁ ସେ ଯାଉଛନ୍ତି ନାଇଁ। ପୁଅ ଏଠି ଆଉ ଗୋଟେ ପଦ କହିବା, ସାର୍ ଆମର ବସିଛନ୍ତି ଜ୍ଞାନୀ ଲୋକ, ପଣ୍ଡିତ ବିଦ୍ୱାନ ଲୋକ, ହଁ ପାଲା ଦର୍ଶକମାନଙ୍କୁ ଆମେ ବୁଝେଇବା କଥା, ପାଲା ସାହିତ୍ୟ ଛାନ୍ଦ ଅଳଙ୍କାର, ତେଣୁ ଏଠି ପରାଶର ଯାଉଛନ୍ତି। ତାହେଲେ କେମିତି ବସନ୍ତ ସମୟ ହେଇଛି, ରସକୋଳ କ'ଣ ଅନୁପ୍ରାସରେ ଗୋଟାଏ ବସ, ହଁ ପାଲା କୁସୁମ ସମୟ ହୋଇଲା ଉଦୟ ଆରେ ହୋଇଲା ଉଦୟ ଦକ୍ଷିଣା ପବନ କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ ବହିଲା, ଅତି ସରଳ ଅର୍ଥ। ବଶିଷ୍ଠଙ୍କର ପୁତ୍ର ହେଲେ ଶକ୍ତି ମହାମୁନି, ତେଣୁ ମୋର ଭାଇ କରିଥିଲେ କଥା, ବଶିଷ୍ଠ ଯାଇଛନ୍ତି ଯୋଗକୁ, ତେଣୁ ଯୋଗରୁ ଦେଖିଲେ ଜଙ୍ଗଲ ଭିତରେ ଏଇଠି ଯେଉଁ ସୁନ୍ଦରୀ ଅପରୂପା ଅରୁନ୍ଧତୀ, ଅରୁନ୍ଧତୀ ସହିତ ତାଙ୍କର ବିବାହର ହେଇଯାଇଛି ନାଇଁ। ଅରୁନ୍ଧତୀକି ବିବାହ ହେଲା ପରେ ତାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ଶକ୍ତି ମହାମୁନି, ଶକ୍ତିଙ୍କର ଗର୍ଭରୁ ପକ୍ଷୀମାଳାଙ୍କ ପ୍ରୀତିରୁ ଜନ୍ମ ହେଲେ ଆପଣଙ୍କର ପରାଶର। ତେ ଆମ ମହାଭାରତର କହିବା କଥା ହେଉଛି ଏଇ ପରାଶର ଋଷି ସେ ବସନ୍ତ ସମୟରେ ତପ ଆଚରଣ କରିବାକୁ ବାହାରିଛନ୍ତି, ଯାହାକି ଗଙ୍ଗା ନଦୀ କୂଳରେ ପହଞ୍ଚିଛନ୍ତି। କୂଳରେ ଦେଖାଯାଉଛି ଗୋଟିଏ ଡଙ୍ଗା ରହିଛି, ଘାଟରେ ଗୋଟିଏ ଛୋଟିଆ ଝିଅଟିଏ ସେ ଡଙ୍ଗାକୁ ଜଗିଛି। ଏଇଠି ପରାଶର ପଚାରିଲେ, କହିଲା ଲୋ ଝିଅ ତୁ ଏତେ ବଡ଼ ନଈଟାକୁ ପାରି କରିଦେବୁ? ଝିଅ ଏଠି କହିଲା ମୋର ବୃତ୍ତି ହେଉଛି ଏ ପାରି କରିବା, ମୋ ବାପା ହେଉଛନ୍ତି ଦାସ ରାଜା, ବାପାଙ୍କର ଦେହ ଅସୁସ୍ଥ ଥିବାରୁ ମୁଁ ଆଜି ଏ ଡଙ୍ଗାଘାଟକୁ ଆସିଛି କାମ କରିବା ପାଇଁ। ହେ ଏଇଠି ମୋର ବିଦ୍ୱାନ ମଣ୍ଡଳୀ ବିଚାର କରି କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟରେ ସନୁପ୍ରାସରେ ଗୋଟେ ପଦ କହି କହିଲା ସରିତ ତ ରଣୀ ପରେ ପରାଶର ସରିତ ତ ରଣୀ ପରେ ପ
ଆଶକୁ ମାରିରେ ପିରତି ଆହା ଦାସକୁ ମାରିରେ ପିରତି ସ୍ନାନ ସାରି ଆସୁ ପଥରେ ପବନ ସ୍ନାନ ସାରି ଆସୁ ପଥରେ ପବନ ବାନହରି କି ମାଗେ ସୁରତି ସମାଧି ହତେ ସମାଧି ହତେ ସେ ବିଶ୍ୱାମିତ୍ର ମେ ନାରତି ସମାଧି ହତେ ସମାଧି ହତେ ସେ ବିଶ୍ୱାମିତ୍ର ମେ ନାରତି ସମୀପେ ହରିଲା ନାରୀ କି ହରିଲ ସମୀପେ ହରିଲା ନାରୀ କି ହରିଲେ ହେ ଇନ୍ଦ୍ର ଧରି ଛଦ୍ମ ମୂରତି ସମାଧି ହତେ ସମାଧି ହତେ ଆରେ ସେ ବିଶ୍ୱାମିତ୍ର ମେ ନାରଦୁ ମୋର ବିଦ୍ୱାନଙ୍କ ନବ ବିଚାର କରି ସରିତ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି ଏଇ ଗଙ୍ଗା ନଦୀରେ ଘାଟରେ ଡଙ୍ଗା ବୁହାଉଥିବା ଝିଅ ସତ୍ୟବତୀକୁ ପାରି କରିବା ପାଇଁ କହିଦେଲେ ପରାଶରଙ୍କର ବାକ୍ୟ ଶୁଣି ପରାଶର ଡଙ୍ଗାରେ ବସିଲେ ସତ୍ୟବ୍ରତା ଏ ସତୀବତୀ ଆଗକୁ ଡଙ୍ଗାଟି ବାହି ନଉଥିଲେ କିଛି ବାଟ ଗଲା ପରେ ଡଙ୍ଗାଟାକୁ ମଝି ଦରିଆରେ ଛିଡ଼ା କରିଦେଲେ ପରାଶର ଋଷି ତପସ୍ୟା ବଳରେ ତପ ବଳରେ ମହାଜ୍ଞାନ ବଳରେ ତେଣୁ ମଝିରେ ଯେତେବେଳେ ରଖିଦେଲେ ଝିଅକୁ ପଚାରିଲେ କହିଲେ ଝିଅ ମୁଁ ଗୋଟେ କଥା କହିବି ତୋର ରୂପରେ ମୁଁ ମୁଗ୍ଧ ହେଇଛି ତୁ ଛୋଟିଆ ଝିଅ କିଛି ଚିନ୍ତା କର ନା ମୋ ତପ ବଳରେ ତତେ ମୁଁ ଗୋଟେ ରୂପବତୀ ଯୌବନବତୀ ସ୍ତ୍ରୀ କରିପାରିବି ଏ ତପ ବଳେ ମହାଜତି କରିଲେ ଯୁବତୀ ଆଉ ଏ ସତ୍ୟବତୀ ସହ ଏବେ କରନ୍ତେ ପିରତି ମୋର ବିଦ୍ୱାନ ମଣ୍ଡଳୀ ବିଚାର କରିବେ ଚତୁର୍ଦିଗ ଅନ୍ଧକାର କରିଦେଲେ କିଏ ପରାଶର ସେଇଦିନ ଠାରୁ କୁହୁଡ଼ିର ସୃଷ୍ଟି ଚାରିଆଡ଼େ କୁହୁଡ଼ି ଘାଇଗଲା ତେଣୁ ଏ ଅନ୍ଧକାର ଭିତରେ ଏ ସତ୍ୟବତୀକୁ ଛୋଟ ଝିଅରୁ ଗୋଟେ ବଡ଼ ଝିଅ ରୂପରେ ରୂପାନ୍ତରିତ କରି ତାଙ୍କ ସହିତ ପ୍ରୀତି ଆରମ୍ଭ କଲେ ସେଥିରୁ ଗୋଟିଏ ଜନ୍ମ ହେଲେ ପୁଅ ସେ ପୁଅ କିଏ ସେଇଟା ହେଉଛି ଗୋଟେ ଦୀପ କୃଷ୍ଣ ଦୈପାୟନ ଦୀପ ତେଣୁ ନାମ ରହିଲା କୃଷ୍ଣ ଦୈପାୟନ ହେ ଆମର ପଣ୍ଡିତ ମଣ୍ଡଳୀ ଚଣ୍ଡୀ ଦରବାରେ ଶୁଣୁଥିବ ଦେଇ ମତି ଏ ଯାହା ଯାହା ନ୍ୟାୟ କଥା କହିବା ଭାବିଛନ୍ତି ଆଉ ବ୍ୟାସ ଜନ୍ମ ହୋଇ ଏବେ ତପ କରିଥିଲେ ଗଲେ ଆଉ ତପସ୍ୟାରେ ରହିଗଲେ ପରାଶର ବୁଲେ ପରାଶର ତାଙ୍କ ବାଟରେ ଗଲେ ଏପଟେ କୃଷ୍ଣ ବୈପାୟନ ସେ ତପ ଆଚରଣରେ ମାତିଲେ ସତ୍ୟବତୀ ତାଙ୍କ ଘରକୁ ଗଲେ ତେଣୁ ସେଇ ରୂପବତୀରୁ ପୁନର୍ବାର ସେଇ ବାଳିକା ଟିକେ ହେଇ ତେଣୁ ଏଠି ଏପଟେ କ'ଣ ହେଇଛି ନା ହସ୍ତିନାରେ ଅରାଜକତା ଦେଖାଯାଉଛି ହସ୍ତିନାରେ ଜଣେ ରାଜା ଥିଲେ ତାଙ୍କ ନାଁ ହେଉଛି ଶାନ୍ତନୁ ତେଣୁ କାହିଁକି ନା ଇଏ ହେଉଛନ୍ତି ଶିବ ଭକ୍ତ ସଦା ସର୍ବଦା ପଣ୍ଡିତେ ବିଚାର କରିବେ ଶିବଙ୍କର ବସ୍ତ୍ର ଆବୃତ୍ତି ହୋଇ ଇଏ ରାଜା ସବୁବେଳେ ବୁଲୁଥାଏ ତେଣୁ ପ୍ରଜାମାନଙ୍କର କଥା ଓ ରାଜା ବୁଝିପାରିଲେ ନାହିଁ ତେଣୁ ରାଜା ଚିନ୍ତା କଲେ ଏଇ ସମୟରେ ବଣ ଜଙ୍ଗଲରେ ଯାଉ ଯାଉ ଦୂରରେ ଦେଖିଦେଲେ ଗୋଟେ ଛୋଟିଆ ଝିଅଟିଏ ସେ ଗୋଟେ ଆମ୍ବ୍ର ଗଛ ମୂଳରେ ବସି ତପସ୍ୟା କରୁଛି କେହି କେହି ଆମ୍ବ୍ର ଗଛ କହୁଛନ୍ତି କେହି କେହି ତାହାକୁ ଆପଣଙ୍କର ଅଁଳା ଗଛ କହୁଛନ୍ତି ତପସ୍ୟା କରୁଛି ଝିଅଟିଏ ଲକ୍ଷ୍ୟ ପଡ଼ିଗଲା ରାଜା ଶାନ୍ତନୁଙ୍କର ରାଜା ଶାନ୍ତନୁ ଶିବକୁ ଖୋଜୁଛନ୍ତି ଝିଅଟି ମଧ୍ୟ ଶିବଙ୍କୁ ଉପାସନାରେ ବସେ କିନ୍ତୁ ଶିବ ନାହାନ୍ତି ମର୍ତ୍ତ୍ୟପୁରରେ ସେତେବେଳେ କାରଣ ଇଏ ଯେଉଁ ବଧ କରିଥିଲେ ଗୋବଧ ପାପରୁ ମୁକ୍ତି ନ ପାଇ ସେ ପାତାଳପୁରରେ ଲୁଚିଥିଲେ
ପାତାଳପୁରରେ ତାଙ୍କ ନାଁ ଥିଲା ହଟକେଶ୍ୱର। ଶିବଙ୍କୁ ଏ ସମସ୍ତେ ଚିନ୍ତା କରୁଛନ୍ତି ପାଇବା ପାଇଁ, ସେପଟେ ଗଙ୍ଗା ଚିନ୍ତା କରୁଛନ୍ତି ମୁଁ ପାଇବି ଶିବଙ୍କୁ ବର ରୂପରେ, ଏପଟେ ଇଏ ଚିନ୍ତା କରୁଛନ୍ତି ଶିବଙ୍କର ମୁଁ ସାନ୍ନିଧ୍ୟ ଲାଭ କରିବି। ଉଭୟଙ୍କର ଏଇଠି ମିଳନ ହେଇଯାଇଛି। ଗଙ୍ଗା ଦେବୀ କି ଦେଖୁଛନ୍ତି ଏଠି କିଏ ଶାନ୍ତନୁ ରାଜା ପୁଅ। ଆଉ ଓଡ଼ିଆ ଆମର ଗୋଟେ ପଦ ନବା ଶୃଙ୍ଗାର ତିଳକ ମହାକବି କାଳିଦାସ କହିଲେ ପଣ୍ଡିତ କହିଲେ ବାହୁ ଦୟଞ୍ଚ ମୂଳାଳୁ ମାସ୍ୟ କମଳୁ ଲାବଣ୍ୟ ଲୀଳା ଜଳ ଶ୍ରୋଣୀ ତୀର୍ଥ ଶିଳାଞ୍ଚ ନେତ୍ର ସଫଲି ଧୌମିଲ ଶୈବାଳକ କାନ୍ତା ଏମ ସ୍ତନ ଚକ୍ରବାକ ଯୁଗଳ ଇ କନ୍ଦର୍ପ ବାଣା ନଳେ ହେ ଦଗ୍ଧା ନାମ ନାୟ ବିଧି ନାମ ରମ୍ୟ ସର ନିର୍ମିତ ବିଧାନ କଦମ୍ବ ବିଚାର କରିବେ। ଗଙ୍ଗାର ରୂପ ଦେଖି ଶାନ୍ତନୁ ଚିନ୍ତା କରୁଛନ୍ତି ଇଏ ଗୋଟେ ନାରୀ ନୁହେଁ, ଇଏ ଗୋଟାଏ ରୂପବତୀ ସୁନ୍ଦରୀ ନୁହେଁ, ଇଏ ଜଣେ ଇଏ ହେଉଛି ଗୋଟାଏ ପୁଷ୍କରିଣୀ। ବାହୁଦୟଞ୍ଚ ମୃଳାଳ ମାସ୍ୟ କମଳ ଲାବଣ୍ୟ ଉଳିଲା ଜଳ, ରୂପ ଲାବଣ୍ୟ ହେଲା ଜଳ, ବାହୁଦୟ ହେଲା ମୃଳାଳ, ମୁଖଟି ହେଉଛି ପଦ୍ମ ନାହିଁ। ଏଇ ସମୟରେ ପଣ୍ଡିତେ ବିଚାର କରିବେ, ଲେଖିଲେ ବାଙ୍କ ଦାସ ପୁଅ, ବାଙ୍କ ପାଲା ଗାଇବାରେ ବେଶ ନାହିଁ, ଚଉପଦୀ ଲକ୍ଷିବାରେ ବେଶ, ଅଠର ମାନ ଜମି ଶେଷ ପୁଅ। ବାଙ୍କ ଦାସ ଗୋଟାଏ ପଦ ଲେଖିଲେ କେମିତି, ସିଏ କହିଲେ ପୁଷ୍କରିଣୀ ନୁହଁ, ଇଏ ସୁନ୍ଦରୀ ନୁହେଁ, ଇଏ ହେଉଛି ସାତଟା ବାର। କଲା ରବି ପ୍ରିୟା ଜାତି ଏତ ରମଣୀ ବରରେ, ରବି ପ୍ରିୟା ଜାତି ଏତ ରମଣୀ ବରରେ, ସୋମ ମୁଖେ ଦର ହାସ ସୋମ ରବି ଗଲା ସୋମ ଗଲା ମଙ୍ଗଳ ତ୍ରିନେତ୍ର ଧାରି ଅରି ନାରୀ ନୁହେଁ ସରି ମଙ୍ଗଳ ତ୍ରିନେତ୍ର ଧାରି ଅରି ନାରୀ ନୁହେଁ ସରି ରମଣୀ ସାରରେ ରବି ପ୍ରିୟା ଜାତି ଏତ ରମଣୀ ବରରେ ପୁଅ। ରବି ସୋମ ମଙ୍ଗଳ ବୁଧ ଗଲା କଲା ଗୁରୁବାଣ ମାରି ଅଙ୍ଗେ ଚାହିଁ ରହିଲେ ଅପାଙ୍ଗେ ଶୁକ୍ରାନନେ ତାତ ସେବି ରମଣୀ ବରରେ ରବି ପ୍ରିୟା ଜାତି ଏତ ଏ ଶନି ନବମ ବୟସୀ କୁଞ୍ଚିତ କୁନ୍ତଳା କେଶୀ ଶନି ବାଙ୍କ ନିଧି ଦାସ ବୋଲେ ବାଙ୍କ ଦାସ ଟିକେ ରସିକିଆ କବି ଏ ହେବ ମୋ ଗଳାର ହାର ଏ ରବି ପ୍ରିୟା ଗଙ୍ଗାଙ୍କୁ ଦେଖିଛନ୍ତି କିଏ ନା ଶାନ୍ତନୁ, ଶାନ୍ତନୁକୁ ଦେଖିଛନ୍ତି ମଧ୍ୟ ଗଙ୍ଗା, ଗଙ୍ଗା ଦେଖୁଛନ୍ତି। ଆରେ ଆମର ସବୁ ପାଲା ଗାୟକମାନେ ଇଏ ସ୍ତ୍ରୀ କି ବୁଝାଉଥିବେ, ସ୍ତ୍ରୀ କେମିତି ହବ, ସ୍ତ୍ରୀ ପ୍ରତି ଆମର ଚତୁଷ୍ପଦୀ ପୁଅ। ପୁରାଣରେ କବି ମଧ୍ୟ ପ୍ରମାଣ କରିଛନ୍ତି ନାରୀ କିଭଳି ଆସକ୍ତି ଭାବ ବଢ଼ଉଛି ପୁରୁଷ ପୁଅ। ଏଇଟା ରସିକିଆ କବି ଡକ୍ଟର ମାୟାଧର ମାନସିଂ ସେ କେମିତିଆ ଲେଖିଲେ, ଇଏ ପୁରୁଷ ପ୍ରତି ଆମେ ସବୁବେଳେ ପୁରୁଷଟା ସ୍ତ୍ରୀ ପ୍ରତି ଆସକ୍ତି ଭାବ ହେଉଛି ନାହିଁ, ଇଏ କେମିତି ଆସକ୍ତି ଭାବ ହେଉଛି କେମିତି ଗଲା ନବ ବାଳାକୁ ଏ ନବ ବାଳାକୁ ଚାହିଁ ଦେଲା ମୁଖ ମଣ୍ଡଳକୁ ଯେତେବେଳେ ପୁଅ ଯେତେବେଳେ ଚାହିଁ ଦେଇଛି ସେତେବେଳେ ଚିନ୍ତା କରୁଛି ଗଙ୍ଗା ମଧ୍ୟ ଚିନ୍ତା କରୁଛନ୍ତି ତାର ମୁଖମଣ୍ଡଳକୁ ଦେଖିଲା ପରେ। ହଁ ମୋର ଏଇଠି ଗୋଟେ ପ୍ରଶ୍ନ ରହିବ ଭାଇଙ୍କ ପାଇଁ, ଆମେ ତ ମହାଭାରତ କଥାବସ୍ତୁ କରୁଛେ, ଏଇ ମହାଭାରତ କଥାବସ୍ତୁରେ କହିବେ ଭାଇ ମହାଭାରତର ପୂର୍ବ ନାମ କ'ଣ ଥିଲା, କ'ଣ ଥିଲା ଯେଉଁ ମହାଭାରତ ପୁରାଣ ଆମେ କହୁଛେ ତାର ପୂର୍ବର ନାମ କ'ଣ ଥିଲା,
କହିଲା ପୁଅ କଥାଟା କହିଥିଲି ଡକ୍ଟର ମାୟାଧର ମାନସିଂର କହିବା ପାଇଁ କହିଲା ଲୋ ନାଗର ଦେଖିଲେ ଝୁଲି ଝୁଲି ଚାଲି ଯାଆନ୍ତି ମତ ଗଜ ଚାଲି ନାଗର ଦେଖିଲେ ଝୁଲି ଝୁଲି ଆଉ ଏ ମନ ଥାଏ ଏଣେ ପଦ ଗାଏ ତେଣେ ମନ ଥାଏ ତେଣେ ପଦ ଗାଏ ଏଣେ ସୁଯୋଗେ ଥାନ୍ତି ନେତ୍ର ଢାଳି ଆରେ ନବ ଭାରି ଆରେ ନବ ଭାରି ଆରେ ନବ ଭାରି ଆରେ ନବ ଭାରି ଆରେ ଭବେ କେ ପାରିବ ତାଙ୍କୁ କରି ଆରେ ନାଗର ଦେଖିଲେ ଝୁଲି ଝୁଲି ଚାଲି ଯାଆନ୍ତି ମତ ଗଜ ଚାଲି ନାହିଁ ମନ ଥାଏ ଏଣେ ପଦ ଯାଏ ତେଣେ ସୁଯୋଗେ ଚାହାନ୍ତି ନେତ୍ର ଢାଳି ତେଣୁ ନାରୀମାନଙ୍କର ମଧ୍ୟ ପୁରୁଷର ପ୍ରତି ଆସକ୍ତି ଏଇଠି ଗଙ୍ଗାକୁ ଦେଖୁଛନ୍ତି ଶାନ୍ତନୁ ଶାନ୍ତନୁକୁ ମଧ୍ୟ ଦେଖୁଛନ୍ତି ଗଙ୍ଗା ଦୁଇଙ୍କ ଭିତରେ ମିଳନର ପର୍ବ ଆସିଯାଇଛି ଉଭୟଙ୍କର ପ୍ରେମରେ ପଡ଼ିଯାଇଛି ତେଣୁ ଗୋଟେ ବିବାହର ସରିଯାଇଛି ନାହିଁ ଏଇଠି ବିବାହର ହେଲାବେଳେ ଯେତେବେଳେ ପଚାରିଲେ ଗଙ୍ଗା ଚାହୁଁଛନ୍ତି ପଣ୍ଡିତ ଶିବଙ୍କୁ ପାଇବା ଶାନ୍ତନୁଙ୍କର କିଛି ଆସେ ନାହିଁ କିନ୍ତୁ ଗଙ୍ଗା ଯେତେବେଳେ ବିବାହ ବେଦୀରେ ବସିଲେ ପଚାରିଦେଲେ ଋଷି କୁଳଗୁରୁ ପଚାରିଦେଲେ ତମର ଗୋତ୍ର କ'ଣ ଏ କିଛି ଗୋତ୍ର ଆଉ କହିପାରିଲେ ନାହିଁ ତେଣୁ ଯଥା ସମୟରେ ଗଙ୍ଗା କହିଲେ ତୁମେ ଯେତେବେଳେ ଜାତିରେ କ୍ଷତ୍ରିୟ ତୁମେ ମାନବ ତୁମେ ମହାଶିବ ନୁହଁ ଶିବଶକ୍ତି ତୁମର ନାହିଁ ତେଣୁ ମୁଁ ତୁମକୁ ତିନୋଟି ସର୍ତ୍ତରେ ମୁଁ ତୁମକୁ ବିବାହୁଛି ଗୋଟିଏ ସର୍ତ୍ତ ହେଉଛି ମୁଁ ରାଣୀ ହେବି ନାହିଁ ଦ୍ୱିତୀୟ ସର୍ତ୍ତଟି ହେଉଛି ମୋତେ କେବେ କୁଶ୍ଚାରଚନା କରିବେ ନାହିଁ ତୃତୀୟଟି ହେଉଛି ମୁଁ ଯାହା କରିବି ସେଥିରେ ବାଧା ଦେବେନି କହିଲେ ଗଙ୍ଗା କହିଲେ ଥିବି ଗାଙ୍ଗୀ କହିଲେ ଯିବି ହଉ ମୋର ପଣ୍ଡିତ ମଣ୍ଡଳୀ ଚଣ୍ଡୀଧର ବାହାରେ ଶୁଣୁଥିବ ଦେହି ମନ ହେ ସମସ୍ତଙ୍କୁ ଦୟା କରିବେ ପ୍ରଭୁ ନାରାୟଣ ଆଉ ଜୟ ଜୟ ଜଗନ୍ନାଥ ପଦରେ ଶରଣ ଆଉ ଏ ସମସ୍ତଙ୍କୁ କଲ୍ୟାଣ ବାଣ୍ଟିବେ ପ୍ରଭୁ ନାରାୟଣ ଗୁଣିଗଣ ଭୂଷଣ ମୋର ଡେରିବେ ଶ୍ରବଣ ଏବେ ସମସ୍ତଙ୍କୁ ଦୟା ବିଧାନ କରିବେ ନାରାୟଣ ହରିବ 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 ଆପଣମାନେ ଦେଖୁଛନ୍ତି ପାଲା କୂଳରକ୍ଷା ଏ କୂଳରକ୍ଷା ପ୍ରସଙ୍ଗରେ ଆମର ଦୁଇ ଜଣ ସଫଳ ଗାୟକ ଜଣେ ହେଉଛନ୍ତି ସାରଙ୍ଗଧର ଶତପଥୀ ଏବଂ ଆଉ ଜଣେ ହେଉଛନ୍ତି ବେଣୁଧର ମହାରଣା ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଗୋଟେ ଚମତ୍କାର ଭାବରେ ଏ ବିଷୟବସ୍ତୁ କୂଳରକ୍ଷା ଗତି କରିଛି ବ୍ରହ୍ମା ଉର୍ବଶୀ ଏବଂ ବଶିଷ୍ଠ ଅରୁନ୍ଧତୀ ଶକ୍ତି ପକ୍ଷୀମାଳା ଏବଂ ଶେଷରେ ଆସିଛନ୍ତି ପରାଶର ଏବଂ ସତ୍ୟବତୀ ପ୍ରସଙ୍ଗ ବ୍ୟାସଦେବ ଗୋଟିଏ ପକ୍ଷରେ ଜନ୍ମ ହୋଇସାରିଛନ୍ତି ଏବଂ ଅପରପକ୍ଷରେ ଆମର ଶାନ୍ତନୁ ଏବଂ ଗଙ୍ଗାଙ୍କ ବିବାହ ସରିଛି ସର୍ତ୍ତ ରଖିଛନ୍ତି ଜନ୍ମ କିଏ ହେବେ ସେ ପ୍ରସଙ୍ଗ ବୋଧେ ଭୀଷ୍ମ ହେବେ ଆପଣ ଦେଖନ୍ତୁ କେଡ଼େ ରୋଚକ ପ୍ରଶ୍ନ କୂଳ କେମିତି ରକ୍ଷା ହେବ ବିଷୟବସ୍ତୁକୁ ଏଇଠି ରଖୁଛୁ ଏବେ ପରବର୍ତ୍ତୀ ବିଷୟ ବଡ଼ ରୋଚକ ବିଷୟବସ୍ତୁ ସେ ବିଷୟବସ୍ତୁ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ ଏବଂ ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ ଜୟ ଜଗନ୍ନାଥ